40 ବର୍ଷ ଧରି ସୈନ୍ୟବାହିନୀରେ ଚାକିରି କରି ଦେଶ ମାର ସେବା କରି ଚାକିରିରୁ ଅବସର ନେଇ ନିଜ ଜନ୍ମମାଟିକୁ ଫେରିଲା ପରେ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ଫୁଲମାଳ ଦେଇ ବନ୍ଦାପନା କରି ବାଜା ବଜାଇ ପାଛୋଟି ନେଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ପଞ୍ଚାୟତ ସେହି ଗ୍ରାମର ରସାନନ୍ଦ ନାୟକ ପୁଅ ପରଶୁରାମ ନାୟକ 1985 ମସିହାରେ କୁଚିବିହାର ଭାରତୀୟ ସେନାବାହିନୀରେ ଜଣେ ସିପାହୀ ଭାବେ ଯୋଗ ଦେଇଥିଲେ। ଚାକିରିରୁ ଅବସର ନେଇଥିଲେ। ତେବେ ସେ ଆଜି ଅପରାହ୍ନ 4 ଘଟିକାରେ ନିଜ ଜନ୍ମମାଟିକୁ ଫେରୁଥିବା ଖବର ଗ୍ରାମବାସୀ ଓ ପରିବାର ଲୋକେ ପାଇଥିଲେ। ଗାଁରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଗାଁରେ ପହଞ୍ଚିବା ପୂର୍ବରୁ ଜଳେଶ୍ୱର ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ କୁସୁଡ଼ା ତାଣି ଛକଠାରେ ସ୍ଥାନୀୟ ସରପଞ୍ଚ ଆରତୀ ମହୁରୀ ଏବଂ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁଶଳା ଗାମୁଣ୍ଡରେ ଗ୍ରାମବାସୀ ଓ ପରିବାର ଲୋକେ ତାଙ୍କୁ ଧୂପ ଦୀପ ଜାଳି ବନ୍ଦାପନା କରି ଫୁଲମାଳ ଦେଇ ନୃତ୍ୟ ବାଜା ବଜାଇ ସ୍ୱାଗତ କରିଥିଲେ ଏବଂ